ଖାଉଟିଙ୍କ ଅଧିକାର ଏବଂ ଖାଉଟିଙ୍କୁ ସଚେତନତା କରିବା ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଜାଗ ଗ୍ରାହକ ଜାଗ କିଭଳି ଭାବେ ଲୋକମାନେ ଯେଉଁ କୌଣସି ଜିନିଷ କିଣିବେ ତା ପ୍ରତି କିଭଳି ଧ୍ୟାନ ଦେବେ ଏବଂ କେମିତି ଯେଉଁ ମୂଲ୍ୟ ଲେଖାଯାଇଛି ତା କେତେ ଦୂର ଯଥାର୍ଥ ଅଛି ଏବଂ ଏହା ଅସଲି ନା ନକଲି କିପରି ଜାଣିବେ, ତାପରେ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ କେତେ ଟଙ୍କା ଦେଇ ଜିନିଷ କିଣିବେ ଏବଂ ଯେଉଁ ଠକାମିର ବର୍ତ୍ତମାନ ଆଧୁନିକ ଯୁଗରେ ଶିକାର ହେଉଛନ୍ତି ତାହା କିପରି ଭାବେ ଜାଣିପାରିବେ ଯେ ମୋତେ ଠକିବା ପାଇଁ ଯାଉଛନ୍ତି, ତାହା କିପରି ଭାବେ ଜଣେ ସତର୍କ ହୋଇପାରିବେ ଏବଂ ପାଠୁଆ ଲୋକ ତ ଅନେକ କିଛି ସତର୍କ ହୋଇପାରିବେ, ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ମୂଳରୁ ସ୍କୁଲକୁ ଯାଇନାହାନ୍ତି, ଯେଉଁମାନେ ସଉଦା ବା ଗ୍ରାହକମାନେ ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ଗ୍ୟାସ୍ କଥା କୁହନ୍ତୁ, ଇଲେକ୍ଟ୍ରି ବିଲ୍ କଥା କୁହନ୍ତୁ, ଯେକୌଣସି କଥା ଯାଉଛନ୍ତି ଗୋଟେ ଦୋକାନକୁ, କିପରି ଭାବେ ନିଜକୁ ସତର୍କ କରିବେ ସଚେତନତା କରିବେ ତା ଉପରେ ଆମେ ଆଲୋଚନା କରିବା। ଜଣେ ଭାଇ ଅଛନ୍ତି ଯିଏକି ଶିକ୍ଷା ପକ୍ଷରୁ ଯେଉଁ ଅର୍ଗାନାଇଜେସ୍ କରାଯାଇଛି ଏବଂ ଭୁବନେଶ୍ୱର ସୂଚନା ଭବନରେ ଯେଉଁଭଳି ଭାବେ ଆୟୋଜନ କରାଯାଇଥିଲା ତା ଉପରେ ଆଲୋଚନା କରିବା। ଭାଇ, କିପରି ଜଣେ ଯେଉଁମାନେ ପାଠ ପଢ଼ିନଥିବେ ସେମାନେ କେମିତି ଜାଣିବେ ଏ ମୂଲ୍ୟ ଏମିତି ଏହା ଅସଲି ନା ନକଲି? ଦେଖନ୍ତୁ, ନମସ୍କାର। ଯେ ଆପଣଙ୍କର ଯେଉଁ ପ୍ରଶ୍ନଟା ଅଛି, ବହୁତ ଗୁଡ଼ାଏ ପ୍ରଶ୍ନ ଆମେ ଶୁଣିଲୁଣୁ, କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନଟା ବର୍ତ୍ତମାନ ପଚାରିଲେ ସେଇଟା ହେଉଛି ପର୍ଟିକୁଲାର ମୋଟୋ, ଆମ ଶିକାର ପର୍ଟିକୁଲାର ମୋଟୋ ହେଲା ଆପଣଙ୍କ କ୍ୱେଶ୍ଚନ। ଥ୍ୟାଙ୍କ ୟୁ ଯେ ଆପଣ ଏତେ ଡିପ୍ରୁ ଭାବିପାରୁଛନ୍ତି। ତ ୟାର ଉତ୍ତରଟା ସିମ୍ପଲ, ଦେଖନ୍ତୁ, ସେଇ ଯେଉଁଟା ଆମେ ଅର୍ବାନ୍ ଆଉ ରୁରାଲ୍ ଭିତରେ ବହୁତ ଡିଫରେନ୍ସିଏଟ୍ ଅଛି ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି, 1947ରୁ ଷ୍ଟିଲ୍ 2024 ହେଇଗଲାଣି, ଏଇଟା ରହିଆସିଛି। ତାରି ଦୂରୀକରଣ କରିବା ପାଇଁ ଏ ସିଷ୍ଟମେଟିକ୍ ଏଇ ପ୍ରୋଗ୍ରାମ, ଯେହେତୁ ଯିଏ ସହରରେ ରହିଲା ସିଏ ଆପାତତଃ କନସିୟସ୍ ହେଲା, ଫିର୍ ବି ସହରରେ ଆମେ ଯେଉଁ ସର୍ଭେ କଲୁ ଏପର୍ଯ୍ୟନ୍ତ ବି 32% ଲୋକ ହେଇନାହାନ୍ତି ଏଯାବତ୍। ଆମର ଗୋଟେ ଏରାଉଣ୍ଡ ଫିଗର, ପର୍ଟିକୁଲାର ନୁହଁ। ଆମେ ଏଇଥିପାଇଁ ପ୍ରୋଗ୍ରାମ ହେଉଛି, ଇଣ୍ଟର୍ଣ୍ଣସିପ୍ ନିଆଯାଉଛି, ପ୍ରୋଗ୍ରାମ କରାଯାଉଛି, ଏୱାରନେସ୍ କରାଯାଉଛି, ଯେ ଗାଁରେ ଚାଷ କରୁଥିବା ଲୋକ, ମାଛ ଧରୁଥିବା ଲୋକ, ଯିଏକି ଡେଲି ୱେଜେସ୍ ଯିଏ ଇନକମ୍ କରୁଛି 300ରୁ 400 ଟଙ୍କା, ଯିଏକି କେବଳ ତା'ର ଘର ଚଳାଇବା ପାଇଁ ଯାଉଛି କାମ କରିକି ପଇସା ଆଣୁଛି ଚଳୁଛି, ସେଇ ଯେଉଁ ଲୋକର ମେଣ୍ଟାଲିଟି, ଆଉ ସିଏ ଜାଣିନଥିବ ଯେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କ'ଣ, ୱେଲଫେୟାର କ'ଣ, CAW କ'ଣ, FAW ଡିପାର୍ଟମେଣ୍ଟ କ'ଣ, ଯେଉଁ ଜାଣିନଥିବ ତାଙ୍କରି ପାଇଁ ଏ ପ୍ରୋଗ୍ରାମ, ଯଦିଓ ସେମାନେ ଏପର୍ଯ୍ୟନ୍ତ ସହରରେ ପହଞ୍ଚି ନାହାନ୍ତି, ଏବେ ସହର ପ୍ରୟାସ କରୁଛି ଯାଇ ଗାଁରେ ପହଞ୍ଚିବା ପାଇଁ। ଆମର ମୋଟୋ ହେଲା ଏଇଆ, ଯେଉଁ ଶିକା ତରଫରୁ ବେଜନ କୁମାର ମିଶ୍ର ଯେଉଁ ସାର୍ ରହିଲେ, DP ଚୌଧୁରୀ ସାର୍ ରହିଲେ, ଜଷ୍ଟିସ୍ ଯେଉଁ ଆଇଏଏସ୍ ଅଫିସର ଲାକ୍ରା ସାର୍ ରହିଲେ, ଏ ଯେଉଁ ପ୍ରୟାସ ଶିକା ତରଫରୁ ରହୁଛି, ଆମେମାନେ ଇଣ୍ଟର୍ନ ଦ୍ୱାରା ସେମାନେ ଆମମାନଙ୍କ ଦ୍ୱାରା ଆମେମାନେ ରୁରାଲ ଏରିଆରେ ପହଞ୍ଚୁଛୁ, ଆମେ ସର୍ଭେ କରିଛୁ, ଆମେ ଜାଣିଛୁ ଯେ ପ୍ରୋବ୍ଲେମ୍ କ'ଣ, ସଲ୍ୟୁସନ୍ ଆମେ ତାଙ୍କୁ ବତାଉଛୁ। ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି, ଧୀରେ ଧୀରେ ପରିବର୍ତ୍ତନ ଆସିବ, ଆଉ କିଛିଟା ଦିନ ପରେ ଲୋକମାନେ ଏହାର ଉପଭୋଗ କରିପାରିବେ, ଆଉ ଲୋକମାନେ ଶାନ୍ତିରେ ମଧ୍ୟ କନଜ୍ୟୁମର ଆୱାରନେସ୍କୁ ନେଇକି ରହିପାରିବେ। ଦେଖୁଥିଲେ ଯେତେବେଳେ ଗାଁର ଲୋକ ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ କିପରି ଭାବେ ବୁଝାଯିବ, ଶିକ୍ଷା ପକ୍ଷରୁ ଗୋଟେ ନିଆରା ପ୍ରୟାସ କରିଛି ଏବଂ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି ଏବଂ ପିଲାମାନେ ସିଧାସଳଖ ଭାବେ ଗାଁକୁ ପହଞ୍ଚି ଗାଁରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝୁଛନ୍ତି ଏବଂ ଲୋକମାନେ କିପରି ଭାବେ ଏ ଠକାମିର ଶିକାର ନ ହେବେ ତା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ନିଆରା ପ୍ରୟାସ କରାଯାଇଛି ଶିକ୍ଷା ପକ୍ଷରୁ? ଏଇଥିପାଇଁ ତ ଏ ପ୍ରୋଗ୍ରାମ ହେଇଛି ନା, ଏଇସବୁ ଆୱାରନେସ୍ ପାଇଁ ହିଁ କରାହେଇଛି। ଲୋକମାନେ କେମିତି ଜାଣିବେ, ତାଙ୍କ ପାଖରେ କେମିତି ଖବର ପହଞ୍ଚିବେ, କେମିତି ସେମାନେ ଜାଣିବେ, ଗାଁର ଲୋକମାନେ ତ କିଛି ବି ଜାଣିନାହାନ୍ତି ନା, ସେମାନେ କେମିତି ଜାଣିବେ? ଆମେମାନେ ବି ବହୁତ ଗାଁରୁ ଆସିଛୁ, ଏଇସବୁ ଜିନିଷ ଜାଣିକି ଆମେ ସେମାନଙ୍କୁ ଏୱେର୍ କରିବୁ କ'ଣ ଅଛି, କେମିତି ହେଇପାରିବ। ଆଜି ଏବେ ଆମେ କେଉଁଠି ପହଞ୍ଚିଲି, 2024 ପହଞ୍ଚିଲି, ତ ଆମେ ଧୀରେ ଧୀରେ ସ୍ମାର୍ଟ ହେବା ଦରକାର, ସବୁ ଜିନିଷ ଜାଣିବା ଦରକାର। କଞ୍ଜ୍ୟୁମର୍ମାନଙ୍କ ରାଇଟ୍ ଅଛି, ସେମାନେ ତାଙ୍କ ରାଇଟ୍କୁ ଜାଣିବା ଦରକାର, ଆଉ ସେଟାକୁ ଇମ୍ପ୍ଲିମେଣ୍ଟ ବି କରିବା ଦରକାର। ଲୋକ ସୁଧୁରୁଛନ୍ତି, ଆପଣ ଦେଖିବେ ଯଦି ଯେଉଁ 100% କିଛି ଲୋକ ସୁଧୁରିବାରେ ଆସିଲେଣି ନା, ଲୋକ ଜାଣିଲେଣି, ବହୁତ ବହୁତ ଲୋକ ସୁଧୁରିଲେଣି, ଆଗ ଅପେକ୍ଷା ବହୁତ ଲୋକ ସୁଧୁରିଲେଣି, ବହୁତ ଲୋକ ଜାଣିବାକୁ ପାଇଲେଣି, ଏବେ ସେମାନେ ନିଜ ରାଇଟ୍ ଜାଣିପାରୁଛନ୍ତି। ଆପଣଙ୍କୁ ବୁଝିବାରେ ଦିକ୍କତ ହୁଏ କି ଗାଁ ଲୋକଙ୍କୁ ବୁଝିବା ପାଇଁ? ନିହାତି ହେବ, ସେମାନେ ଯେହେତୁ କିଛି ଜାଣିନାହାନ୍ତି, ଜାଣିବା ପାଇଁ ତ ତାଙ୍କୁ ଟାଇମ୍ ଲାଗିବ, ସେଇ ୱେରେ ତାଙ୍କୁ ବୁଝାଇବା ଦରକାର, ଯେମିତିକି ହଁ ଏମିତି କିଛି ଅଛି ସେଇଟା ସିଏ ବି ଜାଣିବା ଦରକାର, ସେଇ ୱେରେ ତାଙ୍କୁ ବୁଝାଇଲେ ସେମାନେ ବୁଝିପାରିବେ, ଏମିତି ଖାଲି ଜଣେ ଯାଇକି କହିଲେ କେହି ବି ବୁଝିପାରିବେନି ନା। ଯେଉଁ ପର୍ଟିକୁଲାର ରେଟ୍ ଲେଖା ହେଉଛି ଗୋଟେ ପ୍ରାଇସ୍ରେ, ଆପଣ ଦେଖନ୍ତୁ ଗୋଟେ ରେଟ୍ ଲେଖା ହେଇଥିବ କିନ୍ତୁ ତାକୁ କନସେସନ୍ କିଛି କାଟିକି ଲୋକ ଜଣେ ବିକି ଦେଉଛି, ତାପରେ କ'ଣ ଦେଖାଯିବ? କନସେସନ୍ ସେଟା ମାର୍କେଟ୍ ପ୍ରାଇସ୍ ରହୁଛି, ତାଙ୍କର ମାର୍କେଟ୍ ପ୍ରାଇସ୍ ରହୁଛି, ତାପରେ ସେମାନେ କ'ଣ ହେଉଛି ନା, ତା'ର ମାନେ ରିଏଲ୍ ପ୍ରାଇସ୍ ଯେତିକି, ମାର୍କେଟ୍ ପ୍ରାଇସ୍ଟା ଟିକେ ଅଧିକ ରୁହେ, ସେଇଥିପାଇଁ ଯେତେବେଳେ ଜଣେ କ'ଣ ପର୍ଚେଜ୍ କିଛି କରେ, ସେମାନେ ଜାଣିଥାନ୍ତି ରିଏଲ୍ ପ୍ରାଇସ୍ ନା, ତ ସେଟା କିଛି ସେଟା ଡିସ୍କାଉଣ୍ଟ କରିକି ସେମାନେ ଦେଇଥାନ୍ତି, ତ ସେମାନେ ବି ତାଙ୍କର ବି ପ୍ରଫିଟ୍ ରଖିବା ଦରକାର ନା, ସେମାନେ ଯେହେତୁ ତାଙ୍କର ବି ରାଇଟ୍ ଅଛି, ସିଏ ବି ପ୍ରଫିଟ୍ ରଖିକି ଦେବେ ନା ଯାହା ବି ହେଲେ। ଶିକ୍ଷା ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ଲୋକମାନେ ଗାଁରୁ ଆସୁଥିଲେ ଏଠିକି ବୁଝିବା ପାଇଁ, କିନ୍ତୁ ଆପଣ ବର୍ତ୍ତମାନ ଯାଉଛନ୍ତି, କେଉଁ କେଉଁ ଏରିଆକୁ ବୁଲିଲେଣି? ବହୁତ ରୁରାଲ ଏରିଆ, ଅର୍ବାନ ଏରିଆ ସବୁ ବୁଲିକି ଦେଖିଲୁ,
प्रथमे तो लोक बहुत प्रोब्लेम रोज जोटा कि आम मैंने जापार ना कि लोक बहुत प्रोब्लेम रोज से मेन प्रोब्लेम से सब विषय जाणी ना आ शिकार मेन होला जो ऑब्जेक्ट है सी समस्त ए विषय जन आवेर कर समस्त जो 32% लोक बर्तमान सुधा अच्छा जहाँ डाटा आप आर वर्ष को ता कि मात्रा कमी निहाती इनक्रीज हम लोक आवेर हे विषय सब जानवे धीरे धीरे देखुले जो भाव शिक्षा पक्ष पा ट्रेनिंग दि जा गाँव रो लोक अच्छा से किपर भाव जो मैंने चाष क्षेत्र में लिप्त अच्छा से किपर भाव बुझे दिजाव किपर भाव से दायित्व कौन रही है और कौन से जो मैंने काम करूँ जो जिनस किणुंट किणा बिकार जो नेन देन रोचे ता प्राइस को लेकिन केत द्वंद रोचु बुझापाई बर्तमान शिक्षा पक्ष प्रस्तुत कर प्रति ब्लक को आरंभ कर गाँ गाँ बुल्कि लोक शिखाऊ जो मन को बताऊँ कि भावे आप जिनस कि पूर्व कौन कौन देखिए और कौ जिन फोकस देते समस्त ट्रेनिंग दि जाऊँगी भुवनेश्वर कैमरा पर्सन बबुल प्रियकांत साहू प्रिय न्यूज।